ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଚିନ୍ତା ହେଲା ମନୁଷ୍ୟ ଜୀବନର ପ୍ରକୃତ ଲକ୍ଷ୍ୟ। ମୁଁ ଯେତେ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଛି, ସେ ୟୁଟ୍ୟୁବରେ ଆ ବିଷୟରେ ଉଣା ଅଧିକ କିଛି କହିଛି ପ୍ରତ୍ୟେକ ଭିଡ଼ିଓରେ। ଜୀବନର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ମତେ ଆମ ଅର୍ଥ, ଆମେ ଏ ଯେଉଁ ମନୁଷ୍ୟ ଶରୀର ପାଇଛୁ, ଏ ମନୁଷ୍ୟ ଶରୀରର ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ କ'ଣ? ମୁଁ କାହାର ପୁଅ, କାହାର ସ୍ୱାମୀ, କାହାର ମାମୁଁ, କାହାର ମଉସା ଇତ୍ୟାଦି ଇତ୍ୟାଦି ଚରିତ୍ର ମୋତେ ମିଳୁଛି। ମୋର ଲକ୍ଷ୍ୟ କ'ଣ? ମୋର ଲକ୍ଷ୍ୟ ହେଉଛି ଭଗବାନ ପ୍ରାପ୍ତ କରିବା, ଭଗବାନଙ୍କର ନିକଟତର ହେବା। 84 ଲକ୍ଷ ଥର ଜନ୍ମ ନେଲା ପରେ ମୋତେ ଏ ଯେଉଁ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି, ଏ ମନୁଷ୍ୟ ଶରୀରରେ ଭଗବାନଙ୍କୁ ସର୍ବଦା ଚିନ୍ତନ କରି, ମନନ କରି, ପ୍ରାର୍ଥନା କରି, ଜଣାଣ କରିବା ଦ୍ୱାରା ମୁଁ ଭଗବାନଙ୍କ ନିକଟତର ହେବି ଏବଂ ଭଗବାନଙ୍କ ସହିତ ଲୀନ ହେଇଯିବି। ଇଏ ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ଆଉ ଏ ଲକ୍ଷ୍ୟ ମିଳି ସାରିଲା ପରେ, ମୋତେ ମୋକ୍ଷ ପ୍ରାପ୍ତି ହେଲା ପରେ ମୁଁ ଆଉ ବାରମ୍ବାର ଜନ୍ମ ନେବିନି, ଭଗବାନଙ୍କ ସହିତ ଲୀନ ହେଇଯିବି। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ଏହି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତ ହେବ। ଭଗବାନ ପରମପିତା ପରମାତ୍ମା, ଯାହାକୁ ଆମେ ସଚିଦାନନ୍ଦ କହୁ, ସଚିତ ଆନନ୍ଦ, ଆନନ୍ଦର ସାଗର, ଆନନ୍ଦର ଭଣ୍ଡାର, ଆନନ୍ଦ ହିଁ ପ୍ରକୃତ ଆନନ୍ଦ ତାଙ୍କ ପାଖରେ ଅଛି। ଆପଣ ଯଦି କାୟ ମନ ବାକ୍ୟରେ କୌଣସି ସ୍ୱାର୍ଥ ଭାବନା ନ ରଖି ଆପଣ ଈଶ୍ୱରକୁ ଯଦି ସର୍ବଦା ପ୍ରାର୍ଥନା କଲେ, ଚିନ୍ତନ କଲେ, ଦେଖିବେ ଆପଣ ପ୍ୟୁରିଫାଏଡ୍, ଏ ପରଫେକ୍ଟ ପର୍ସନ ହେଇପାରିବେ, ବ୍ୟକ୍ତି ହେଇପାରିବେ। କାହିଁକି ନା ଆପଣଙ୍କ ମନରେ ନଥିବ ଲୋଭ, ମାୟା, ମମତା, ଗର୍ବ, ଅହଙ୍କାର, ଘୃଣା। ଏସବୁ ଜିନିଷ ଆପଣଙ୍କ ଠାରୁ ଦୂରେଇ ଯିବ। ମନୁଷ୍ୟ ଯେଉଁ ଜୀବାତ୍ମା ଭିତରେ ବହୁତ ଗୁଡ଼ିଏ ଖରାପ ଜିନିଷ ରହିଛି, ସୁଗୁଣ ରହିଛି, ଦୁର୍ଗୁଣ ରହିଛି। ଯଦି ଦୁର୍ଗୁଣକୁ ଆମେ ତ୍ୟାଗ କରିଦିବା, ତାହେଲେ ଆମେ ସହଜରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। କିନ୍ତୁ ଆମେ କ'ଣ କରୁଛୁ ନା ଆମେ ଭଗବାନଙ୍କଠୁ ଦୂରେଇ ଯିବା ଦ୍ୱାରା ଆମେ ଏ ସଂସାର ଭିତରେ କଲବଲ ହେଇକି ଛଟପଟ ହଉଛେ, ପୁଣି ବାରମ୍ବାର ମନୁଷ୍ୟ ଜନ୍ମ ନେଉଛି। ଏପରି ଖରାପ କର୍ମ କରିବା ଦ୍ୱାରା ମଧ୍ୟ ବେଳେବେଳେ କ'ଣ ହୁଏ ନା ପରମ ପିତା ପରମାତ୍ମା ଆମକୁ ଶାସ୍ତି ବା ଦଣ୍ଡ ଦେଇକି ପୁଣି ସେ ପଶୁ ପକ୍ଷୀ କୀଟ କରିଦିଅନ୍ତି। ପୁଣି ଗାଈ ଗୋରୁ ମେଣ୍ଢା ଛେଳି ହେଇଯାଉ। ଯେ ଆପଣ ଦେଖୁଥିବେ, ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ଛେଳିକି କୁକୁଡ଼ାମାନଙ୍କୁ ଏସବୁ ମାରିକି ଲୋକମାନେ ଖାଉଛନ୍ତି ବା ମାଂସ ଭକ୍ଷଣ କରୁଛନ୍ତି। ସେମାନେ କ'ଣ ତାଙ୍କର ଜୀବାତ୍ମା ନାହିଁ? ଜୀବାତ୍ମା ଅଛି। କିନ୍ତୁ ଆପଣ ଯଦି ଏଠି ଭଲ ଭଲ କର୍ମ କରିବେ, ତାହେଲେ ଭଲ ମନୁଷ୍ୟ ଜନ୍ମ ପାଇବେ, ଭଗବାନଙ୍କ ନିକଟତର ହେଇପାରିବେ, ବିଭୁ କୃପା ଲାଭ କରିପାରିବେ। କିନ୍ତୁ ଆପଣ ଯଦି ଖରାପ କାର୍ଯ୍ୟ କରିବେ ବା ମୁଁ ବା ଅନ୍ୟମାନେ ସମସ୍ତେ, ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ କହୁଛି, ତା ମଧ୍ୟ ଭିତରେ ମଧ୍ୟ ମୁଁ ଅଛି, ଯଦି ଭଲ କାର୍ଯ୍ୟ ମୁଁ କରିବି, ଭଗବାନଙ୍କ ନିକଟତର ହେଇ ଆମକୁ ମୋକ୍ଷ ପ୍ରାପ୍ତ ହେବା। ଆଉ ଯଦି ଆମେ ଖରାପ କାର୍ଯ୍ୟ କରି ଏ ମାୟା ମୋହ ବନ୍ଧନ ଭିତରେ ପଡ଼ିକିରି, ଲୋଭ ମାୟା ସଂସାର ଭିତରେ ପଡ଼ିକି ଯଦି ଆମେ କୌଣସି ଖରାପ କାର୍ଯ୍ୟ କରିବା, ଅନ୍ୟକୁ କଷ୍ଟ ଦେବା, ଯନ୍ତ୍ରଣା ଦେବା, ତାକୁ ଇଏ କରିଦେବା, କ'ଣ ବର୍ବାଦ କରିଦେବା, ତା ଜୀବନକୁ ଦୁଃଖମୟ କରିଦେବା, ଫଳସ୍ୱରୂପ ଆମେ କ'ଣ ହେଇଯିବା? ମନୁଷ୍ୟ ଆଉ ଜନ୍ମ ନେବାନି, ଆମେ ପୁଣି ପଶୁ ଜନ୍ମ ହେଇଯିବା। ଆମକୁ ପୁଣି ମଧ୍ୟ ରାସ୍ତା କଡ଼ରେ ବାନ୍ଧିକି ଆମକୁ ହାଣିକିରି ଆମ ମାଂସକୁ ମଣିଷ ଭକ୍ଷଣ କରିବେ। ଏସବୁ କାର୍ଯ୍ୟ ଭଲ ନୁହେଁ। ଅନୁରୋଧ, ଆମେମାନେ ସମସ୍ତେ ଭଗବାନଙ୍କୁ ଚିନ୍ତନ କରିବା, ମନନ କରିବା, ପ୍ରାର୍ଥନା କରିବା, ଜଣାଣ କରିବା, ଯଦ୍ୱାରା ଆମେ କ'ଣ ହେବା ନା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ଇଏ ହେଉଛି ମନୁଷ୍ୟ ଜୀବନର ମୁଖ୍ୟ ଲକ୍ଷ୍ୟ। ମନୁଷ୍ୟ ଜନ୍ମର ମୁଖ୍ୟ ମୁଖ୍ୟ ଲକ୍ଷ୍ୟ ନୁହେଁ ସେ ଜଣେ ଆଇଏଏସ୍ ଅଫିସର ହେବ, ଡକ୍ଟର ହେବ, ଇଞ୍ଜିନିୟର ହେବ, ଟିଚର ହେବ, କ୍ଲର୍କ ହେବ, ଭଲ ବିଜନେସମ୍ୟାନ୍ ହେବ ବା ଭଲ ପ୍ରଫେସନାଲ ଆକ୍ଟିଭିଟିଜ୍ ନେଇ କୌଣସି କାର୍ଯ୍ୟ କରିବା, ସେସବୁ ଲକ୍ଷ୍ୟ ନୁହେଁ। ସିଏ ତ ତାର ପାଇବା କଥା ପାଇବ, ତା ପାଇଁ କୌଣସି ଇଏ କରିବା, ଚିନ୍ତା କରିବା ଦରକାର ନାହିଁ। ଭଗବାନଙ୍କ ଆଶୀର୍ବାଦରେ ସେ ସେଇ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବ କରିବ। କିନ୍ତୁ ତା ଭିତରେ ସେଇ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ, ଗୋଟେ ଭଲ ଟିଚର, ଭଲ ଡାକ୍ତର, ଭଲ ଆଇଏଏସ୍ ଅଫିସର ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଆଉ ଗୋଟେ ବଡ଼ ଦାୟିତ୍ୱ ହେଉଛି ଭଗବାନଙ୍କୁ ଚିନ୍ତନ କରିବେ, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଭକ୍ତି କରିବା ଏବଂ ନିଜ ଭକ୍ତ ଶିରୋମଣିର ପରିଚୟ ଦେବା। ଯେମିତି ସୁଦାମା, ସୁଦାମା ଶ୍ରୀକୃଷ୍ଣଙ୍କ ପାଖକୁ ଗଲା, ଚାଉଳ 2 ମୁଠା ତାଙ୍କ ଗୃହିଣୀ ବାନ୍ଧି ଦେଇଥିଲେ ଗୋଟେ ଛିଣ୍ଡା କପଡ଼ାରେ, ତାକୁ ନେଇକି ଯାଇଥିଲେ ଶ୍ରୀକୃଷ୍ଣଙ୍କ ପାଖକୁ। ସେ କେତେ କଷ୍ଟ କରି ଯାଇଥିଲେ। ମନରେ ତାଙ୍କର କୌଣସି ଆଶା ଥିଲା ଯାଇକି ମୁଁ କିଛି ତାଙ୍କୁ ମାଗିବି, ଇଏ କରିବି? କିଛି ନଥିଲା। ବାଟରେ ଗଲାବେଳେ ସ୍ତ୍ରୀ କହିଥିଲେ ଆଉ ମନରେ ମଧ୍ୟ କିଛି ଥିଲା। କିନ୍ତୁ ଯେତେବେଳେ ସେ ସାନ୍ନିଧ୍ୟ ଲାଭ କଲେ ଦ୍ୱାରକାପୁରରେ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କର, ସେତେବେଳେ ସେ ସବୁ ଭୁଲିଗଲା। କାହିଁକି ନା ସେ ଯେଉଁ ପରିବେଶ ଥିଲା, ସେ ପରିବେଶ ଆନନ୍ଦମୟ ଥିଲା। ଦୁଃଖ କୌଣସି ଅନୁଭବ କରିପାରୁନଥିଲେ। ଯେଉଁଠି ଦୁଃଖ ଅନୁଭବ କରିପାରୁନଥିଲେ, ଖାଦ୍ୟର ଅଭାବ, ବସ୍ତ୍ରର ଅଭାବ ଅନୁଭବ କରିପାରୁନଥିଲେ, ସେ କଦାପି ତା ଭିତରେ ସେ ଭାବନା ଆସିବ ଯେ ମୁଁ ଯୋଗୀରାଜ ଶ୍ରୀକୃଷ୍ଣଙ୍କୁ କିଛି ମାଗିବି, ସେ ମୋତେ କିଛି ଦେବେ? ସେ ସବୁଠାରୁ ଦୂରେଇ ଯାଇଥିଲା। ଆପଣ ଯେତେବେଳେ ଭଗବାନଙ୍କ ନିକଟତର ହେଇଯିବେ, ସେତେବେଳେ କୌଣସି ଜିନିଷ ତାଙ୍କୁ ମାଗିବେନି, ସବୁ ଜିନିଷ ଆପେ ଆପେ ଆପଣଙ୍କୁ ମିଳିଯିବ। ତାଙ୍କ ପାଖରେ ରହିଲେ, ତାଙ୍କ ପାଖରେ ଯେତେବେଳେ ସୁଦାମା ଶ୍ରୀକୃଷ୍ଣଙ୍କ ପାଖରେ ରହିଲେ, କେବେ ବି ମନରେ ଭାବନା ଆସିନଥିଲା ଯେ ମୁଁ ତାଙ୍କୁ କିଛି ମାଗିବି। ଏବଂ ଯେତେବେଳେ ବାଟରେ ଫେରିଲେ, ତାକୁ ବି ଭାବନା ରଖିନଥିଲେ। କିନ୍ତୁ ସେ ହେଉଛନ୍ତି ଦୟାମୟ, ସେ ହେଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କ ଅନ୍ତର ଜାଣନ୍ତି ଏବଂ ସେ ଜାଣିଲେ ଯେ ଇଏ ହେଉଛି ମୋର ପ୍ରକୃତ ଭକ୍ତ, ଯାହା ପାଖରେ କୌଣସି କାମନା ରଖି ସେ ଆସିନଥିଲା। ତାର ମୁଖ୍ୟ କାମନା ଥିଲା ଈଶ୍ୱର ପ୍ରାପ୍ତି, ବିଭୁ କୃପା ତାର କାମନା ଥିଲା। ଫଳସ୍ୱରୂପ ଯୋଗୀରାଜ ଶ୍ରୀକୃଷ୍ଣ କ'ଣ କରିଥିଲେ? ତାଙ୍କୁ ଏତେ ଧନ, ଘର ଦ୍ୱାର, ସୁନ୍ଦର ସ୍ତ୍ରୀ, ବସ୍ତ୍ର ସବୁ କିଛି ଯୋଡ଼ି ଦେଇଥିଲେ, ଯାହାଫଳରେ ସେ ହତବାକ ହେଇଯାଇଥିଲା, ଆଶ୍ଚର୍ଯ୍ୟ ହେଇଥିଲେ। କ'ଣ, ମୁଁ ତ କିଛି ମାଗିନଥିଲି, ସେ ମୋତେ ଏତେ କେମିତି ଦେଲେ? ଆପଣ କିଛି ମାଗନ୍ତୁ ନାହିଁ। ଭଗବାନଙ୍କ ଦ୍ୱାରକୁ ଯାଆନ୍ତୁ, ଭଗବାନଙ୍କ ଟିକେ ପ୍ରାର୍ଥନା କରନ୍ତୁ। ସେସବୁ କିଛି ଜିନିଷ ମାଗନ୍ତୁ ନାହିଁ। କେବଳ ମାଗନ୍ତୁ, ହେ ପରମ ପିତା ପରମାତ୍ମା, ମୋତେ ବିଦ୍ୟା, ବୁଦ୍ଧି, ଜ୍ଞାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ପାଦପଦ୍ମରେ ମୋର ମନ ସବୁବେଳେ ପାଇଁ ରହିଥାଉ। ଏତିକି ଯଦି ଚାହିଁବେ ନା, ଆପଣ ଜ୍ଞାନୀ ହେଇଯିବେ, ଗୁଣୀ ହେଇଯିବେ, ବିଦ୍ୱାନ ହେଇଯିବେ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିପାରିବେ ସବୁବେଳ ପାଇଁ। କାହିଁକି ନା ଆପଣଙ୍କ ଭାବନା ଭଗବାନଙ୍କ ପାଦପଦ୍ମରେ ରହିଲା ଏବଂ ସବୁ ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ ହୃଦୟଙ୍ଗମ କରିବେ, ଅନୁଭବ କରିବେ। ଫଳସ୍ୱରୂପ ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବେ। ଇଏ ହେଉଛି ଆମ ଜୀବନର ମୁଖ୍ୟ ଲକ୍ଷ୍ୟ। ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଆଉ ଆପଣଙ୍କୁ ମୋର ଅନୁରୋଧ, ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ କିଛି କମେଣ୍ଟ ଦିଅନ୍ତୁ। କିନ୍ତୁ ଅନୁରୋଧ, କମେଣ୍ଟରେ କୌଣସି ଖରାପ ଶବ୍ଦ ପ୍ରୟୋଗ କରିବେନି। ହଁ, ଆପଣ ପରାମର୍ଶ ଦେଇପାରନ୍ତି, କାରଣ ମୁଁ କିଛି ଭଲ ଭିଡ଼ିଓ କରିବା ପାଇଁ ତାହାକୁ ମୁଁ ହୃଦୟର ସହିତ ଗ୍ରହଣ କରିବି। ଆପଣ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥଟ୍ ଦିଦିର ପ୍ରଥମ ଦର୍ଶକ ହେଇଥିବେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ଏ ଭିଡ଼ିଓଟିକୁ ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ଆପଣଙ୍କର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିପାରିବ, ଆପଣ ଦେଖିପାରିବେ। ରହିଲି। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।